ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ଆପଣଙ୍କର ସେଇ ମାମୁଁ ପୁଅ ଭାଇ ଶୁଭମ। ତ ଆଜିର ଟପିକ୍ ହେଉଛି କ୍ରିକେଟ ଖେଳ, ମାନେ ପିଲାଦିନେ ଆମେ କେମିତି କ୍ରିକେଟ ଖେଳୁଥିଲୁ। ପିଲାଦିନେ ଯାହା ପାଖରେ ବଲ୍ ଆଉ ବ୍ୟାଟ୍ ଖଣ୍ଡେ ଥିବ, ସେ ହେଉଛି ଗଜପତି। ମାନେ କେଇ ଓଭରିଆ ଖେଳ ହେବ, ଗୋଟେ ଓଭର କେତେଟା ବଲ୍ ହେବ, ସେଇ ଡିସାଇଡ଼୍ କରିବ। ଆଉ ଯାହା ପାଖରେ ବ୍ୟାଟ୍ ଖଣ୍ଡେ ଥିବ, ସିଏ ଯେତେ ଥର ଆଉଟ୍ ହଉ, ତା ମନ ଶାନ୍ତି ନହେଲା ଯେ ସେ ଖେଳୁଥିବ। କିଛି ପିଲା ଅଛନ୍ତି, ଦୌଡ଼ିକି ଆଗ ବ୍ୟାଟିଂ ପଳେଇବେ, ବୋଲିଂ ପଳେଇବେ। ମୁଁ 3 ଦିନ ହେଲା ଖାଲି ଫିଲ୍ଡିଂ କରି କରି ଆଇଲି। ତା ପରଦିନ ମୁଁ ଯାଇକି ବସିଲି, ଏମିତି ଚୁପ୍ ହେଇ ବସିଲି। ମୋତେ କହିଲେ, "ଆରେ ଶୁଭମ, ଖେଳିବୁନି କିରେ?" ମୁଁ କହିଲି, "ହଁ, ଖେଳିବି। ବ୍ୟାଟିଂ କରିବି ନାହିଁ କି ବୋଲିଂ କରିବି ନାହିଁ କି ଫିଲ୍ଡିଂ କରିବିନି, ଖାଲି ଖେଳିବି।" ମୋତେ କହିଲେ, "ଆରେ, କି କମେଡ଼ି କଥାବାର୍ତ୍ତା କରୁଛୁ?" ମୁଁ କହିଲି, "କି କଥା କହୁଛ ତମେ? ତମେ ଦୌଡ଼ିକି ଆଗେ ବ୍ୟାଟିଂ କରି ପକେଇବ, ଆଗେ ବୋଲିଂ କରି ପକେଇବ, ଆଉ ଫିଲ୍ଡିଂଟା ଆଉ କାହିଁ ଛାଡ଼ିବ? କରିଦେବ, ଆଉ ମୁଁ କାହିଁ ଖେଳିବି?" ଆଉ କିଛି ପିଲା ଅଛନ୍ତି, ସେମାନେ ଖାଲି ବ୍ୟାଟିଂ ଆଶାରେ ଆସିଥିବେ। ମାନେ ବ୍ୟାଟିଂଟା ଯେମିତି କରିଦେବେ ଛୁ। ଖେଳ ଆରମ୍ଭ ହେଲା ବେଳକୁ 20-25 ଜଣ ଥିବେ। ଖେଳ ମାନେ ଗୋଟେ ଇନିଂସ ସରିଲା ପରେ ଜମାରୁ 5-6 ଜଣ। ମାନେ ଗୋଟେ ପିଲା ଖେଳି ସାରି କହୁଛି, "ମୁଁ ଆସୁଛି।" ମୁଁ କହିଲି, "ଆରେ, ତୁ ବ୍ୟାଟିଂ କରିଦେଲୁ, ଫିଲ୍ଡିଂ କିଏ କରିବ?" ନା, "ମୋ ବାପା ନାହିଁ, ମୁଁ ଟିକେ ହାଟକୁ ଯିବି।" ଆଉ ମୁଁ କହିଲି, "ତୁ ଶଳା ହାଟକୁ ଯିବୁ, ଖେଳିବାକୁ କାହିଁ ଆସିଥିଲୁ?" ଆଉ ଗୋଟେ ଗୋଟେ ପିଲା ଅଛନ୍ତି, କହିବେ, "ମୁଁ ଘରୁ ଟିକେ ଆସୁଛି।" ମୁଁ କହିଲି, "ଆରେ, ତୁ ବ୍ୟାଟିଂ କରି ପକେଇଲୁ, ଫିଲ୍ଡିଂ କିଏ କରିବ?" ନା, "ଆମର ପରଦିନ ଛାତ ପଡ଼ିବ, ସେ ବାଲି ଟ୍ରକ୍ ଆଉଥିଲା, ମୁଁ ଯାଇ ଦେଖେ।" ମୁଁ କହିଲି, "ସାର୍, ତୁମର ପ୍ରବଳ କାମ, ତୁମେ ଖେଳିବାକୁ କାହିଁ ଆସ?" ସବୁ ପିଲା ଖେଳ ଏନ୍ଜୟ କରୁଥିବେ, କିନ୍ତୁ ଅମ୍ପାୟାର ମୁଣ୍ଡରେ ବହୁତ ଟେନସନ୍। ଯଦି କ୍ୟାଚ୍ ଆଉଟ୍ ହେଇଗଲା, ରଖିଆ ଅଛି। ଆଉ ଯଦି କ୍ଲୋଜ୍ ଡିଷ୍ଟାନ୍ସରେ ଆଉଟ୍ ଦେଇଦେଇଛି ଅମ୍ପାୟାର ରନ୍ ଆଉଟ୍ ବେଳେ, ତାହେଲେ କିଛି କୁହାହେବନି। ଅମ୍ପାୟାର ମା ଭଉଣୀ ନେଇକି ତାକୁ ସୁଧା ହେବ, "ହଇରେ, ଦେଖିଥିଲୁ ମୁଁ ଆଉଟ୍?" ତାପରେ ଅମ୍ପାୟାର କହୁଥିବ, "ଆଉଟ୍? ତୁ ଆଉଟ୍ ନୁହଁ, ତୁ ପୁରା ବଲ୍ଟା ଯାଇକି ୱିକେଟ୍ରେ ବାଜିଲା, ତୁ ଆଉଟ୍ ନୁହଁ।" ସେ କହିବ, "ତୋ ଦେଖିଥିଲୁ ମୁଁ ଆଉଟ୍? ତୋ ବାପା ବୋଉ ରାଣ ପକେଇ କହିଲୁ ମୁଁ ଆଉଟ୍।" ଅମ୍ପାୟାର ବି ଆଉ କିଛି କହିପାରିବନି। ସେ ବାଧ୍ୟ ହେଇ ଲାଷ୍ଟକୁ କହିବ, "ମୋ ବାପା ବୋଉ ରାଣ ପକେଇ କହୁଛି ତୁ ଆଉଟ୍।" ପିଲାଦିନର ସେଇ ଖେଳରେ ଫାଷ୍ଟ ଟୁ ଲାଷ୍ଟ ଯା ଝଗଡ଼ା। ବ୍ୟାଟିଂ ପାଇଁ ଝଗଡ଼ା, ବୋଲିଂ ପାଇଁ ଝଗଡ଼ା, ଶେଷରେ ବ୍ୟାଟ୍ ବଲ୍ କିଏ ରଖିବ ତା ପାଇଁ ଝଗଡ଼ା। ସେ କହିବ, "ମୁଁ କାଲି ରଖିଥିଲି, ତୁ ଆଜି ରଖୁନୁ।" ସେ କହିବ, "ତୁ ରଖୁନୁ।" ତାପରେ ସେ କହିବ, "ହଉ, କହୁଛୁ ଯଦି ମୁଁ ବ୍ୟାଟ୍ ଆଉ ବଲ୍ଟା ରଖିଦେଉଛି, କିନ୍ତୁ ୱିକେଟ୍ ରଖିବିନି।" ତାପରେ ସେ କହିବ, "ତୁ ୱିକେଟ୍ କାହିଁକି ରଖିବୁନି?" ନା, "ୱିକେଟ୍ ରଖିଥିଲି, ମୋ ବୋଉ କହିଲା, ମୁନିଆ ମୁନିଆ କିଳା ଆଣିକି କ'ଣ ଘରେ ପୁରଉଛୁ?" ସତରେ ସେ ପିଲାଦିନର କ୍ରିକେଟ୍ ଖେଳକୁ କେହି କେବେ ଭୁଲନ୍ତି ନାହିଁ। ଆଉ ଆଜିକାଲି ସେମିତି ଖେଳ ହେଉନାହିଁ, କାହିଁକିନା ଯେଉଁ ପଡ଼ିଆ ଟିକେ ବି ଫାଙ୍କା ଥିଲା, ଗୋଟେ ପଡ଼ିଆ ଥିଲା, ସେ ପଡ଼ିଆରେ ଏବେ କିଏ ଗୁଟୁକା କମ୍ପାନୀ ବସେଇଲାଣି ତ କିଏ ଖୋଳିକି ମାଛ ଚାଷ କଲାଣି। ଖେଳ ଲୋପ ପାଇଗଲାଣି, ଆଉ ସେମିତି ଏ ଖେଳ ହେଉନାହିଁ। ତ ଲାଷ୍ଟ ଏତିକି କହିବି, ଖେଳକୁ ସମ୍ମାନ ଦେବା ଦରକାର। ଆମେ ଖେଳର ଖେଳ ଆମର। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।